ମହାମାରୀରେ ବଢୁଛି ଫାଇନାନ୍ସ କମ୍ପାନୀର ଜୁଲମ। ଶୁଦ୍ଧ ଟଙ୍କା ଅସୁଲ ପାଇଁ ଦାଦାଗିରି, ଘରେ ପଶି ମରଣାନ୍ତକ ଆକ୍ରମଣ। ଦିନକୁ ଦିନ ବଢୁଛି ମାଇକ୍ରୋ ଫାଇନାନ୍ସ କମ୍ପାନୀର ଗୁଣ୍ଡାଗର୍ଦ୍ଦି। ଋଣ ଆଦାୟ ପାଇଁ ଦାଦାଗିରି ଦେଖାଉଛନ୍ତି ଫାଇନାନ୍ସ କର୍ମଚାରୀ। ବାଲେଶ୍ୱର ସ୍ୱର ଓ ପରେ ଔପଦା ଅଞ୍ଚଳରୁ ଆସିଲା ଅଭାବନୀୟ ଦୃଶ୍ୟ। ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି କମ୍ପାନୀର କର୍ମଚାରୀମାନେ ଟଙ୍କା ଆଦାୟ କରିବାକୁ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଏପରିକି ହାତ ଉଠାଇବାକୁ ପଛାଇ ନାହାନ୍ତି। ଘରେ କେହି ନଥିବା ବେଳେ ଟଙ୍କା ଅସୁଲ ପାଇଁ ଆସିଥିଲେ କର୍ମଚାରୀ, ବାପା ମା ନାହାନ୍ତି ବୋଲି କହିବାରୁ ଘରେ ଜୋର ଜବରଦସ୍ତି ପଶିବା ସହ ଯୁବତୀଙ୍କୁ ଠେଲାପେଲା ସହ ମାରଧାର କରିଥିଲେ, ଏପରିକି ଯୁବତୀଙ୍କଠୁ ସୁନା କାନଫୁଲ ଭିଡ଼ି ନେବା ସହ ଗାଡ଼ି ଓ ଗାଈକୁ ଉଠାଇ ନେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ସେହି ସ୍ଥାନ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ମୋ ବାପା ମା ଘରେ ନଥିଲା ବେଳେ ପିପୁଲ୍ସ କମ୍ପାନୀର କର୍ମଚାରୀମାନେ ଏବଂ ତା ସାରେ ଆସିଥିଲେ, ଆସିକି କିଛି ଗୁଣ୍ଡାକୁ ମଧ୍ୟ ସାଙ୍ଗ ନେଇକି ଆସିଥିଲେ, ଆଉ ଗ୍ରୁପ୍ର ମେମ୍ବରମାନେ ବି ସବୁ ଆସିଥିଲେ। ମହିଳାମାନେ ଆସିକି ମୋତେ ପଚାରିଲେ ତମ ବାପା ମା କାହାନ୍ତି, ମୁଁ କହିଲି ନା ଘରେ ନାହାନ୍ତି, ଯାଇଛନ୍ତି ପଇସା ଆରେଞ୍ଜ କରିବା ପାଇଁ। ସେ କହିଲେ ଯଦି ନାହାନ୍ତି ତମ ଘରେ ଯାହା ବି ଅଛି ଘର ଗୋରୁ ଗାଈ ଆଉ ଗାଡ଼ିକୁ ଦେଇଦିଅନ୍ତୁ। ସେଇଠୁ ମୋତେ ମାରଧର କଲେ, ଗାଡ଼ି ଘୁଷୁରା ଟଣା କଲେ, ଆଉ ହେଉଛି ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ସବୁ। ଗୋସେଇ ପାଟଣା ଗାଁରେ ଶ୍ରୀଧର ବେହେରା ଓ ପତ୍ନୀ ରଜନୀ ବେହେରା ପିପୁଲ୍ସ ଫାଇନାନ୍ସ ଠାରୁ ଗ୍ରୁପ୍ ମାଧ୍ୟମରେ 20,000 ଟଙ୍କା ଋଣ କରିଥିଲେ ଏବଂ ଧାରାବାହିକ ଭାବରେ 5ଟି କିସ୍ତି ପ୍ରଦାନ କରିଥିଲେ। ମାର୍ଚ୍ଚ ମାସଠାରୁ କରୋନା ମହାମାରୀ ଯୋଗୁଁ କାମଧନ୍ଦା ନଥିବାରୁ ଋଣ ସୁଝିବାକୁ ସମର୍ଥ ନଥିଲେ ରଜନୀ, କିନ୍ତୁ ଏହି ମହାମାରୀ ସମୟରେ 2ଟି କିସ୍ତି ମଧ୍ୟ ପ୍ରଦାନ କରିଥିଲେ। ଏହାପରେ ବି କମ୍ପାନୀର କର୍ମଚାରୀ ପହଞ୍ଚି ଘରେ କେହି ନଥିବା ବେଳେ ଏଭଳି କାଣ୍ଡ କରିଛନ୍ତି। ତେବେ ଘଟଣା ନେଇ ଔପଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଡାଉଟର ଚୁର ଧମକ କାଢ଼ିଲେ, ଦେଇକି କହିଲେ କେଉଁଠି ନୁଚେଇଛେ, ଦେଇକି ଆମେ ଆର ଘର ପକ୍କା ଘର କରିଥିଲୁ, ଯାଇକି ସେ ଘର ଅଣ୍ଡାଳିଲେ, ସେ ଘର ଥିଲାନି ଗୋଟେ ମେସିନ୍ ଥିଲା ତାକୁ ଛାଟିକି ଭାଙ୍ଗିଦେଲେ, ଦେଇକି ଆସିକି ମୋ ଝିଅକୁ ଘୁଷାରି ଘୁଷାରିକି ପକ୍କା ଚଉରା ଅଛି ସେଇଠି ମୁଟରିକି ବାନ୍ଧିଦେଲେ, ବାନ୍ଧି ଦେଇକି ତାକୁ କଷ ମାରିଲେ, ମାରିକି ତା କାନ ଫୁଲକୁ ନେଇଗଲେ। ହେଲେ ସେମାନେ 10ଟା ବେଳେ ଆସିଥିଲେ, ଘର ଝିଅ ଥିଲା ଏକଲା, ଆମ ସାନ ପୁଅଟି ଥିଲା, ତାକୁ ଆସିକି ପଚାରିଲେ ଯେ କହିଲେ ଯେ ତୋ ମା ବାପା କାହାନ୍ତି, ମୁଁ କିଏ କହିଲେ ମୋ ମା ବାପା ଯାଇଛନ୍ତି ପଇସା ପାଇଁ, ଆଉ ତେଣୁ ତାପରେ ସେ କହିଲେ ତାଙ୍କ ଗାଡ଼ି ଗାଈ ବାଛିରି ନେଇକି ପଳେଇବୁ, ତାପରେ ତାକୁ ମରାପିଟା କରିକି ତା କାନମୁଳି ମାରିକି ତାକୁ ଇଏ ତା କାନମୁଳି ବଥା କରିଦେଲେ। ଦିନକୁ ଦିନ ବଢୁଛି ମାଇକ୍ରୋ ଫାଇନାନ୍ସ ଦାଦାଗିରି। ମହାମାରୀ ସମୟରେ ଲୋକମାନେ ଋଣ ପରିଶୋଧ କରିପାରିନଥିବାରୁ କମ୍ପାନୀ ତାର ଜୁଲମ ଚଲାଇଛି, ଯେଉଁଥିରେ ସାଧାରଣ ଲୋକଟି ବେଶୀ ହେଉଛି। ଗତକାଲି ମଧ୍ୟ ଫାଇନାନ୍ସ କମ୍ପାନୀର ଋଣ ସୁଝି ନପାରି ମାନସିକ ଚାପରେ ଥିବା ରୁଚାର ଦମ୍ପତି ଆତ୍ମହତ୍ୟା କରିଥିଲେ। କମ୍ପାନୀର ଏଭଳି କାମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।